ଅଫିସରେ କାମ କରିବା ବଦଳରେ ଆରାମ କରୁଛନ୍ତି ସରକାରୀ କର୍ମଚାରୀ। କେତେବେଳେ ତଳିଆ କର୍ମଚାରୀମାନେ ବଡ଼ବାବୁଙ୍କୁ ମୋଡ଼ାଘଷା କରୁଛନ୍ତି ତ ଆଉ କେତେବେଳେ ନିଜ ଟେବୁଲ ଉପରେ ନିଘୋଡ ନିଦରେ ଶୋଇପଡ଼ୁଛନ୍ତି ଉପରିସ୍ଥ କର୍ମଚାରୀ। କଟକ ମହାନଗର ନିଗମ କାର୍ଯ୍ୟାଳୟର ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏମିତିକି କାର୍ଯ୍ୟାଳୟ ଭିତରେ ମଦ ବୋତଲ ଗଡ଼ୁଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସେ। ଗୋଟିଏପଟେ କଟକର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଅନ୍ୟପଟେ କାର୍ଯ୍ୟାଳୟରେ ସରକାରୀ କର୍ମଚାରୀଙ୍କର ଏଭଳି ଅୟସର ଚିତ୍ର ଏବେ ସିଏମ୍ସି କର୍ମଚାରୀଙ୍କୁ ବିବାଦକୁ ଟାଣି ଆଣିଛି। ଅନ୍ୟପଟେ ଏ ନେଇ ସିଏମ୍ସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।